ନା ନା ଆମେ ଦେଖୁଛୁ ଏତେ ଜାଡ଼ ପଡ଼ିଛି, ଏତେ ଶୀତ, ତାପରେ ବି ଯେ ନୀତିକାନ୍ତି ତ ମହାପ୍ରଭୁଙ୍କର ଯେଉଁଭଳିଆ ହେବା କଥା ଠିକ୍ଠାକ୍ ଚାଲିଛି, କେତେବେଳେ ୟା ପରବର୍ତ୍ତୀ ଯେଉଁଭଳିଆ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା ମହାପ୍ରଭୁଙ୍କର, ୟା ପରବର୍ତ୍ତୀ ନୀତିକାନ୍ତି ସବୁ କ'ଣ? ନୀତି କାର୍ଯ୍ୟ ହେଉଛି ମଙ୍ଗଳ ଆଳତୀ ପରେ ନିତ୍ୟ ପୂଜା ହେବ। ନିତ୍ୟ ପୂଜା ମାନେ ଠାକୁରଙ୍କୁ ସ୍ନାନ କରି ଭଲ ଭଲ ଫୁଲ ସଜି ଚନ୍ଦ୍ର ଧୂପ ଦୀପ ଦେଇ ନୈବେଦ୍ୟ ନଗି ଆରତୀ ହେଇ ରକ୍ଷା ହେଇଯିବ। ତାପରେ ଦଶଟା ବେଳକୁ ଚୂଡ଼ା ଭୋଗ ଲାଗିବ, ଚୂଡ଼ା ଘଷା ଭୋଗ ଇତ୍ୟାଦି ସବୁ ଲାଗିବ। ତାପରେ ଦିନ ବାରଟା ବେଳକୁ ପ୍ରଭୁଙ୍କର ମହାପ୍ରସାଦ ଲାଗିବ। ଭକ୍ତମାନେ ଯେଉଁମାନେ ଆସନ୍ତି ଏଠୁ କେଉଁଠୁ କେଉଁଠୁ କେତେ ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଏଠିକି ଆସନ୍ତି? ଭକ୍ତ ଏଠି ଆସନ୍ତି ବହୁ ଦୂର ଦୂରାନ୍ତରୁ, ହାଇଦ୍ରାବାଦ, ରାଞ୍ଚି, ଅନୁଗୁଳ, ଏସବୁ ଦୂର ଦୂରାନ୍ତରୁ ବିଭିନ୍ନ ଜାଗାରୁ ଭକ୍ତମାନେ ସବୁ ଆସନ୍ତି। କେଉଁଦିନ ବେଶୀ ମହାପ୍ରଭୁ ଏଠି ଏଇ ଜାଗାରେ କେଉଁଠି ବେଶୀ ମାନେ ଟିକେ ଗହଳି ହୁଏ ବେଶୀ କେଉଁ ଦିନ ମାନଙ୍କରେ? ପ୍ରକୃତରେ ଗହଳି ଆମର ମହାମୃତ୍ୟୁଞ୍ଜେଶ୍ୱର ଶିବରାତ୍ରି ଗହଳି, ଜନ୍ମାଷ୍ଟମୀ ଗହଳି, ରାଧାଷ୍ଟମୀ ଗହଳି, ତାପରେ ଆମର ବାର୍ଷିକ ଉତ୍ସବ ମାଘ ସପ୍ତମୀ ଦଶମୀ ତିଥିରେ ଆମର ବାର୍ଷିକ ଉତ୍ସବ ଯଜ୍ଞ ହୁଏ, ତାପରେ ସପ୍ତାହ ଭାଗବତ ପାଠ ହୁଏ, ତାପରେ ଗଣେଶ ପୂଜା, ହନୁମାନ ଗଣେଶ ବାର୍ଷିକ ଉତ୍ସବ ହୁଏ, ହନୁମାନ ବାର୍ଷିକ ଉତ୍ସବ ହୁଏ, ଲକ୍ଷ୍ମୀଙ୍କ ବାର୍ଷିକ ଉତ୍ସବ ହୁଏ, ବାସନ୍ତୀ ପୂଜା ପାଞ୍ଚ ଦିନ ଧରିକି ହୁଏ, ଦୁର୍ଗା ପୂଜା ପାଞ୍ଚ ଦିନ ଧରିକି ହୁଏ, ଏହିସବୁ ଉତ୍ସବ ହେଠି ବାର ମାସର ତେର ପର୍ବ ଲାଗି ରହିଛି। ବାର ମାସର ତେର ପର୍ବ ଲାଗି ହୋଇଥାଏ। ଦେଖନ୍ତୁ ମୁଁ ଆଉଥରେ କହିବି ଯେଉଁ କଥା କି ଯାହାର ଟିକେ ସାମାନ୍ୟ ଦର୍ଶନ ପାଇଁ ଭକ୍ତମାନେ ଯେଉଁଟାକୁ ଛୁଟି ଆସନ୍ତି, ଯେ କି ଯେଉଁ ଚାରିଧାମ ଭିତରୁ ପୁରୀ ହେଉଛି ଶ୍ରେଷ୍ଠ, ଆପଣ ଦେଖୁଛନ୍ତି ଯେ ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତ ଭକ୍ତମାନେ କେଉଁଠି ନା କେଉଁଠି ଟିକେ ସମସ୍ତେ ବ୍ୟାକୁଳ ହେଇଥାନ୍ତି କି କେମିତି ଆମେ ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିମୁ। ଆପଣ ଯେମିତି ଦେଖୁଛନ୍ତି ଯେଉଁ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେଉଁ ବେଶ, ଆମେ ଟିକେ ନନାଙ୍କ କତିରୁ ଜାଣିବା, ଆଚ୍ଛା ନନା ଏ ଯେଉଁ ବେଶ ହେଇଛନ୍ତି ମହାପ୍ରଭୁ ବର୍ତ୍ତମାନ, ଏଇଟା କେଉଁ ବେଶ, ଯେଉଁ ବେଶରେ ବର୍ତ୍ତମାନ ଆମେ ଭକ୍ତମାନଙ୍କୁ ଦେଖାଉଛି ଇଏ କେଉଁ ବେଶରେ ମହାପ୍ରଭୁ ସଜିତ ହେଇଛନ୍ତି? ଆମର ବେଶ ହୁଏ କେଉଁ ବେଶ ନନା? ଏଟା ହେଉଛି ଆମର ସାଧାରଣ ଭେଷ କରାଯାଇଛି, ଆଉ ସବୁ ଉତ୍ସବ ଗୁଆର ଗଣେଶ ଭେଷ, ନୃସିଂହ ଭେଷ, ରାଜା ଭେଷ, ଏଇସବୁ ଭେଷ କରାଯାଏ। ଯେଉଁ ଦୁର୍ଲଭ ଦୃଶ୍ୟ ପାଇଁ ଟିକେ ସମସ୍ତେ ଅନେଇଥାନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ରାଧା କୃଷ୍ଣ ଏଠାରେ ଅଛନ୍ତି, ଯେଉଁ ଗଣେଶ କଥା କହୁଛନ୍ତି ଗଜାନନ ଅଛନ୍ତି, ତା ଛଡ଼ା ଶିବ ଶଙ୍କର ଅଛନ୍ତି, ଏବଂ ଦେଖୁଛନ୍ତି ବର୍ତ୍ତମାନ ଗଜାନନଙ୍କର ବର୍ତ୍ତମାନ ଦିବ୍ୟ ଆଳତୀ ଯେଉଁଟା ଚାଲିଛି, ଯେଉଁଟାକି କୁହାଯାଉଛି ଯେ ବର୍ତ୍ତମାନ ଗଜାନନଙ୍କର ବର୍ତ୍ତମାନ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଚାଲିଛି, ୟାପରେ ସ୍ନାନ ଯେଉଁ ପ୍ରୟୋଗ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯାହା ଯାହା ଯେଉଁ ରହିଛି ଯେଉଁ ବେଶ ବା ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ତାହା ମଧ୍ୟ ଏଇଠାରେ ହେବ।